ଜୀବନର ଯେତେବେଳେ ଶେଷ ଅବସ୍ଥା ଆସିଯାଏ, ବୟସ ବଢ଼ି ବଢ଼ି ଚାଲେ, ଆପଣଙ୍କର କର୍ମ ମଧ୍ୟ ସେତେବେଳେ ସରି ସରି ଆସେ। ମାତ୍ର ପରିବାରର ଯେଉଁମାନେ ଥାଇ ଆପଣଙ୍କୁ ପଚାରନ୍ତି ନାହିଁ, ସେମାନଙ୍କୁ ଦୁଃଖ ଲାଗିବା ଦରକାର ଆଉ ଲଜ୍ଜା ଲାଗିବା ଦରକାର କି ଯେତେବେଳେ ସେମାନେ ଛୋଟ ଥିଲେ, ଆପଣ ସେମାନଙ୍କର ହାତ ଧରି ସେମାନଙ୍କୁ ଚଲେଇବା ଶିଖେଇଲେ ଆଉ ଆପଣଙ୍କର ଶେଷ ଅବସ୍ଥାରେ ଯେତେବେଳେ ସେମାନେ ପଚାରନ୍ତି ନାହିଁ, ନିହାତି ସେମାନଙ୍କୁ ଲଜ୍ଜା ଲାଗିବା ଆବଶ୍ୟକ। ଏ ବୃଦ୍ଧ ମଉସାଙ୍କୁ ଆପଣମାନେ ଦେଖୁଛନ୍ତି, ୟାଙ୍କର ଗୋଡ଼ ହାତ କାମ କରୁନି, ତଥାପି ସେମାନେ ତାଙ୍କୁ ଘରୁ ବାହାର କରିଦେଉଛନ୍ତି। ପୁଅ ଅଛି, ବୋହୂ ଅଛି, ସ୍ତ୍ରୀ ଅଛି, ମାତ୍ର ସେମାନେ ଏ ମଉସାକୁ ପଚାରୁନାହାନ୍ତି। ନିଶ୍ଚୟ ସେମାନେ ଯେଉଁ ପ୍ରକାର କର୍ମ କରୁଛନ୍ତି, କାଲି ତାଙ୍କ ପିଲାମାନେ ମଧ୍ୟ ସେ ପ୍ରକାର କର୍ମ କରିବେ। ତ ସେଥିପାଇଁ ଏମାନଙ୍କ ପ୍ରତି ଆମେ ଦୟା ହେବା, କାରଣ ସେମାନେ ଆମ ପାଇଁ ସବୁ କିଛି କରିଛନ୍ତି, ମାତ୍ର ଆମେ ଶେଷରେ ପଚାରୁଛୁ, ତୁମେ ଆମ ପାଇଁ କ'ଣ କରିଛ?